तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि कृष्ण प्रिय। जय जगन्नाथ। सिद्धार्थ भक्ति निवेदित चित्तबोध कार्यक्रम को आपण मानक स्वागत जनाउछि। चित्तबोध हेउछि अपराकृत प्रेम मूर्ति श्री राधा कृष्णंकर अमलीन प्रेम भक्तिर भाव फल्गु। चित्तबोधरु आज विषय वस्तु अछि श्री राधांकर जन्म वृतांत। आपण माने प्रायत गत अध्याय जानिछन्ति जे राधाराणी होउछन्ति त्रिपुरा निराकार गोलक मंडलर विष्णु भगवान कृष्ण को तंकर कौन कार्य घटिबा मर्त्यपुर रे उल्लेख करि सारला परे अर्थात कौन पकुल को विनाश करिबा दायित्व प्रदान करी शीघ्र गोलक को फेरी आसीबा पई निर्देश करिछन्ति एवं डाकिछन्ति त्रिपुरा को। त्रिपुरा के संपर्क रे कृष्णचंद्र सुंदर भाव टिप्पणी देइछन्ति ए त्रिपुरा होउछन्ति आदिशक्ति, ए त्रिपुरा होउछन्ति सत्व रज तम त्रिगुणातीत। यही त्रिपुरा के संपर्क रे कहिछन्ति अपराशक्तिर जन्मदात्री होउछन्ति त्रिपुरा। ए त्रिपुरा को डाकिछन्ति निराकार। निराकार डाकि कहुछन्ति जे तुमे जेहेतु श्रद्धा रखिछ कृष्ण को पाखरे, जेहेतु श्रद्धा रखिछ कृष्ण को पाखरे से हेतु तुमे राधा रूप धारण करी जाओ मर्त्यपुर को। से कही महापुरुष उल्लेख करी मर्त्यपुरे कर भोग बहुतोर श्रद्धा से ही मंच पूरे जा नाम तोर राधा। तोर ना हेउ राधा बोली संबोधन करी गोलक वृंदावनर गोलक मंडलर नायक निराकार। आम मैंने जानूचे से राधा किए से राधा होउचंती आदिशक्ति महात्रिपुर सुंदरी सत्व रज तममयी मा त्रिपुरा। त्रिपुरा के प्रसंग रे पुणी कहिचंती जे मर्त्यपुरे कर भोग बहुतोर श्रद्धा से ही मंच पूरे जाओ नाम हे राधा। तू से मर्त्यपुर को जा कृष्ण को भल पाइजु एवं से कृष्ण को पाखरे मर्त्यपुर प्रति तोर जो श्रद्धा बढ़ी नरनारायण तोर जो प्रेम सृष्टि नरनारायण कृष्णचंद्र प्रति तुमर जो श्रद्धा वर्धित होती तुम्हें जाओ राधा रूप से चिन्मय धाम वृंदावन लीला करी पुणी तंको आनंद प्रदान करने सहित स्वदेह फेरी आसबे गोलक को। रहिलु श्री कृष्ण संगे सखी अंग बही सखी कलु ताहा कुसे तोते आथाउ बही। कारण गुड़िक निर्देश करुचंती निराकार। निराकार विष्णु कारण कारण कहुचंती त्रिपुरा को जेहेतु तुम्हें श्रद्धा करिच एवं श्रीकृष्ण को सखी रूप से तुम सखी भाव में लेकर आसीच तेणुक तुम्हें सखी हो यहीपाई कही सखी कलु ताहा कुसे तोते तोते थाउ बही अर्थात बहन करंतु से तू तांकु बहन करिवु एवं से मध्य तोते बहन करिए। एवं पूर्वर मध्य श्रीकृष्ण कहिचंती निवेदन करिचंती जे तुम नाम पछरे मो नाटा थाउ जे तुम नाम जदि राधा हुए मु ता परे मोर ना रहिब कृष्ण राधा कृष्ण। रहिबु राधिका नाम बही गोपपुर ए मानव विष्णु मोर देहु अवतार। त्रिपुरा को बुझे दौंती तू जो नरदेह नारायण श्रीकृष्ण से मोर अंश विष्णु मानव विष्णु से नर नारायण तेणु तहत
ସେ ମୋର ଅବତାର, ତେଣୁକରି ତାଙ୍କ ସହିତ ହେ ରାଧିକେ ଗୋପପୁରକୁ ତୋ ପାଇଁ ଗମନ କର। ତୋତେ ସତ୍ୟ କହିଲି ମୁଁ, ଯାଅ ବେଗ ହୋଇ, ନରହ ଆଉ ଏଠାରେ ଦଣ୍ଡେ ମାତ୍ର ତୁହି। ତୁ ଆଉ ଦଣ୍ଡେ ଏଠି ରହନ୍ତୁ ନାହିଁ, ଆପଣ ତ୍ରିପୁରାକୁ କହୁଛନ୍ତି ଶୀଘ୍ର ଗୋପପୁରକୁ ଗମନ କରନ୍ତୁ। ଲୀଳା ସମ୍ପର୍କରେ ଯେତେବେଳେ କଥା କରାଯାଏ, ଦେଖାଯାଏ ଶାସ୍ତ୍ରମାନଙ୍କରେ, ଏ ଜଗତ ହେଉଛି ଭଗବାନଙ୍କର। ଏ ଜଗତରେ ଯେତେ ସୃଷ୍ଟି ହେଉଛନ୍ତି ଭଗବାନଙ୍କର, ଏବଂ ଜଗତରେ ସମସ୍ତ ସୃଷ୍ଟି ଭିତରେ ମଧ୍ୟ ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କ ପାଖରେ ସମୟ ବିଲକୁଲ ନାହିଁ। ଆମ ପାଖରେ ବହୁତ ସମୟ, ଗପସପ କରିବାରେ ସମୟ, ସମୟ କଟେଇ ଦେବାରେ ମଧ୍ୟ ବହୁତ ସମୟ, ପରଚର୍ଚ୍ଚା କରିବାରେ ମଧ୍ୟ ଆମ ପାଖରେ ବହୁତ ସମୟ। ଏତେ ଟିକିଏ ସମୟ ପାଇଁ ମଣିଷ ସୃଷ୍ଟି ଭିତରକୁ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ଏତେ ଟିକିଏ ସମୟ ପାଇଁ ମଣିଷ ଏ ସୃଷ୍ଟି ଭିତରକୁ ଆସିଛି, କେତେ ବ୍ୟର୍ଥରେ ସେ ସମୟ କଟାଉଛି। ଏବଂ ଭଗବାନ ନିରାକାର କହୁଛନ୍ତି ତ୍ରିପୁରାଙ୍କୁ, ତ୍ରିପୁର ସୁନ୍ଦରୀ ରାଧାରାଣୀଙ୍କୁ କହୁଛନ୍ତି, କ'ଣ କହୁଛନ୍ତି, ଗୋଟିଏ ତୁମେ ମୁହୂର୍ତ୍ତ ଅର୍ଥାତ୍ ଦଣ୍ଡେ ବୋଲି କହିଛନ୍ତି, ଦଣ୍ଡେ ତୁମେ ଏଠି ଆଉ ରୁହ ନାହିଁ, ତୁମେ ଶୀଘ୍ର ଗୋପପୁରକୁ ଯାଅ। ଗୋପପୁରକୁ ଗଲେ କୃଷ୍ଣଚନ୍ଦ୍ର ଆନନ୍ଦିତ ହେବେ, ରାସ ମଣ୍ଡଳର କାର୍ଯ୍ୟ ଅଛି, ଯାହା ଏ ଗୋଲକରେ ରାସ ତୁମେ ସେଇଠି ସେ ରାସ କରିବ, ଏବଂ କୌଣପକୂଳ ନାଶ କରି ଧରାରେ ସତ୍ୟ ଶାନ୍ତି ଦୟା କ୍ଷମା ପ୍ରତିଷ୍ଠା କରି ପୁଣି ପ୍ରତ୍ୟାବର୍ତ୍ତନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ସମୟ ବିଲକୁଲ ନାହିଁ। ଭଗବତ ଗୀତାରେ ସୁନ୍ଦର କଥାଟିଏ କୁହାଯାଇଛି, କଥାଟିର ବୃତ୍ତାନ୍ତ ହେଉଛି ଏଇଆ। ଭଗବାନ କହୁଛନ୍ତି ଯେ ମୁଁ କାମ ନ କଲେ ଏ ଜୀବମାନେ କିଛି କାମ କରିବେ ନାହିଁ। ମୁଁ କାମ କରୁଛି ବୋଲି ଜୀବ କିଛି କାମ କରୁଛି, ଏବଂ ଜୀବ କିଛି କାମ ନ କଲେ ମଧ୍ୟ ମୁଁ ତା ପାଇଁ କରିଦେଉଛି। ଭଗବାନ କେତେ ଦୟାଳୁ, ସତରେ ଭଗବାନ କେତେ ଦୟାଳୁ, ଆମେ କାମ ନ କଲେ ମଧ୍ୟ ଭଗବାନ ଆମ ପାଇଁ କାମ କରିଦେଉଛନ୍ତି। କେମିତିଆ ସୂତ୍ର ନା, ସେ ହେଉଛି ପ୍ରାଣାୟାମ ସୂତ୍ର, ବାୟୁ ସୂତ୍ରରେ ସେ ଆମ ଭିତରକୁ ଯାଉଛନ୍ତି, ଅର୍ଥାତ୍ ଆମ ଅନାହତ ଚକ୍ରରେ, ହୃଦୟ ଚକ୍ରରେ ସେ ବିରାଜମାନ କରୁଛନ୍ତି, ପୁଣି ବାହାରକୁ ଆସୁଛନ୍ତି, କୃଷ୍ଣ ଭାବରେ ପ୍ରବେଶ କରୁଛନ୍ତି, ରାଧା ଭାବରେ ବାହାରକୁ ଆସୁଛନ୍ତି। ଏଭଳି ଲୀଳା ତାଙ୍କର ଅହରହ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ନିର୍ଦ୍ଦିଷ୍ଟ ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ ଜନ୍ମ ହେଇଛୁ, ନିର୍ଦ୍ଦିଷ୍ଟ ସଂଖ୍ୟକ। ତେଣୁକରି ଯେତେ ଦୀର୍ଘ ନିଶ୍ୱାସ ନେବେ, ଯେତେ ଦୀର୍ଘ ପ୍ରଶ୍ୱାସ ଛାଡ଼ି ପ୍ରଶ୍ୱାସ ନେବେ ଆଉ ନିଶ୍ୱାସ ଛାଡ଼ିବେ, ସେତେ ଆପଣଙ୍କର ଆୟୁ ବୃଦ୍ଧି ଘଟିବ। ଇଏ ହେଉଛି ମହାପୁରୁଷ ଅତ୍ୟାନନ୍ଦଙ୍କର ବାଣୀ। ଯେତେ ପ୍ରାଣାୟାମ ସୂତ୍ରରେ ଭଗବାନଙ୍କୁ ଭିତରେ, ଅନ୍ତର ଭିତରେ, ଅନାହତ ଚକ୍ରରେ ରଖିପାରିବେ, ଏବଂ ଅବାୟୁମଣ୍ଡଳ ଆମେ ଯେଉଁ କହୁଛୁ, ଗୋଲକ ମଣ୍ଡଳ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ଆମର ଯେଉଁଟା ହେଉଛି ଅର୍ଦ୍ଧମାତ୍ରା ଅର୍ଥାତ୍ ଭୁଲତା, ଏଇ ଅର୍ଦ୍ଧମାତ୍ରାର ଉପରକୁ ହେଉଛି ଅବାୟୁମଣ୍ଡଳ, ସେଟାକୁ ଗୋଲକ ମଣ୍ଡଳ ବୋଲି କୁହାଯାଏ। ରାଧା କୃଷ୍ଣ ନାମ କେଭେ ନୁହେଁ ଭିର୍ଣ୍ଣା ଭିର୍ଣ୍ଣ, କୃଷ୍ଣ ନାମ ନର ମାନେ କରିବେ କୀର୍ତ୍ତନ, ରାଧା କୃଷ୍ଣ ନାମ ନୀତି ବୋଲିବେ ଯେ ମୁଖେ, ଭବ ଜଳ ଧୀରୁ ସେହୁ ତରି ଯିବେ ସୁଖେ। ନିରାକାର କହୁଛନ୍ତି ତୁମେ ଶୀଘ୍ର ଯାଅ, ଜନ୍ମ ହୁଅ ଗୋପପୁରରେ, ଏବଂ ରାଧା କୃଷ୍ଣ ଏ ଦୁଇଟି ଯେଉଁ ଶବ୍ଦ, ଏ ଯେଉଁ ଧ୍ୱନି, ରାଧା କୃଷ୍ଣ ଏକ ଯୁଗଳ ଅଙ୍ଗ, ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ, ଅର୍ଥାତ୍ କୃଷ୍ଣଙ୍କୁ ଭିନ୍ନ କରି ରାଧା ନାହାନ୍ତି, ରାଧାଙ୍କୁ ଭିନ୍ନ କରି କୃଷ୍ଣ ନାହାନ୍ତି। ରାଧା ଓ କୃଷ୍ଣ ଏକ ଅଙ୍ଗ ବେନିଫାଳ ଯୁଗଳ ଅଙ୍ଗରେ। କୃଷ୍ଣ ନାମ ନରମାନେ କେବଳ କୀର୍ତ୍ତନ କରିବେ, କୃଷ୍ଣ ନାମ, ରାଧାକୃଷ୍ଣଙ୍କ ନାମ ଜପ କଲେ ମୋକ୍ଷ ପ୍ରାପ୍ତି ହେବେ ବୋଲି ନିରାକାର ଗୋଲକ ମଣ୍ଡଳରୁ ନିର୍ଦ୍ଦେଶ କରିଛନ୍ତି। ଏବଂ ସ୍ତ୍ରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମାନ ବିଶ୍ୱାସଘାତକ, ମିତ୍ର ଦ୍ରୋହୀ ଆଚରଣ, ବ୍ରହ୍ମ ପତ୍ନୀ, ଗୁରୁ ପତ୍ନୀ, ରାଜପତ୍ନୀ ମାନ, ଚାଣ୍ଡାଳୁଣି ସଙ୍ଗେ ସେବା କରଣ। ଭଗବାନ ଆଉ ଗୋଟେ କଥା କହିଛନ୍ତି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ତୈର୍ଜ୍ୟ ସଦୃଷ୍ଟିରେ, କାରଣ ସେ ବୈଶ୍ୱାନର ବହ୍ନିର୍ ବିତିହୋତ୍ର,
ଏବଂ ସେ ନିଜେ ତାଙ୍କର ତୈର୍ଜ୍ୟସ ଦୃଷ୍ଟିରେ ଅର୍ଥାତ୍ ଭଗବତ ଦୃଷ୍ଟିରେ ଏବଂ ପୁର ଦୃଷ୍ଟିରେ ବିଚାର କରି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାଧାକୃଷ୍ଣ ନାମର ମହିମା। ରାଧାକୃଷ୍ଣଙ୍କର ମହିମାରେ ସେ କହୁଛନ୍ତି ଭବ ଜଳଧିରୁ ଯଦି ଉଦ୍ଧାର ପାଇବା ପାଇଁ ଅଛି ତାହେଲେ ରାଧାକୃଷ୍ଣ ନାମ ନିଅ। ଏବଂ ଯଦି ସ୍ତ୍ରୀ ହତ୍ୟା କରିଥାଅ, ଯଦି ଗୋ ହତ୍ୟା କରିଥାଅ, ଯଦି ବ୍ରହ୍ମ ହତ୍ୟା ପାପମାନ କରିଥାଅ ଏବଂ ଯଦି ବିଶ୍ୱାସଘାତକ ହେଇଥାଅ ଜୀବନରେ କେତେବେଳେ ଏବଂ ମିତ୍ର ଦ୍ରୋହୀ ଆଚରଣ ଯଦି କରିଥାଅ, ମିତ୍ର ଦ୍ରୋହ ଯଦି କରିଥାଅ ବା ମିତ୍ର ଦ୍ରୋହୀ ହୋଇଥାଅ ତତ୍ସହିତ ବ୍ରହ୍ମପତ୍ନୀ, ବ୍ରାହ୍ମଣ ପତ୍ନୀ, ଗୁରୁ ପତ୍ନୀ, ରାଜପତ୍ନୀମାନ ଏବଂ ଚାଣ୍ଡାଳୁଣୀ ସହିତ ମଧ୍ୟ ଯଦି ତୁମର କିଛି ରମଣ କାର୍ଯ୍ୟ ହେଇଥାଏ, ଯଦି ସେଭଳି କିଛି ମାନସ ସ୍ତରରେ ଯଦି କିଛି ଘଟଣା ଘଟିଥାଏ, ଯେଉଁ ପାପ ଅପରାଧ ହେବ ସେ ଅପରାଧ ମଧ୍ୟ ରାଧାକୃଷ୍ଣ ନାମ ଉଚ୍ଚାରଣ କଲେ ପାପ ପ୍ରକ୍ଷାଳନ ହୋଇଯିବ। ସେଥିପାଇଁ କୁହାଯାଇଛି ରାଧାକୃଷ୍ଣ ନାମରେ ପାପ କ୍ଷୟ ଯେତେ ପାପୀ ନ କରିପାରେ ପାପ ତେତେ, ଅର୍ଥାତ୍ ରାଧାକୃଷ୍ଣ ନାମ ପାପ ବିଧୌତର ଶବ୍ଦ। ଶୋଭା ଦେଖି ପର ନାରୀ ହରେ ବଳାତ୍କାରେ କାମେ ମତ ହୋଇ ଜାତି କୁଳ ନ ବିଚାରେ। ଯେଉଁ ବ୍ୟକ୍ତି କୁଳ ବିଚାର କରେ ନାହିଁ, ଜାତି ବିଚାର କରେ ନାହିଁ, କାମରେ ମତ ହେଇଯାଏ, ମତ ହେଇ କ'ଣ କରେ, ଶୋଭା ଦେଖିକି ସୌନ୍ଦର୍ଯ୍ୟ ଦେଖିକିରି ପରନାରୀ ହରଣ କରିଦିଏ, ତାଠାରୁ ବୋଲି ଆଉ ବଡ଼ ପାପ କିଛି ନାହିଁ, ଏଇ ପାପ ମଧ୍ୟ କୃଷ୍ଣ ନାମରେ କ୍ଷୟ ହେଇଯାଏ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ବ୍ୟାଖ୍ୟା କରିଛନ୍ତି। ପୁଣି କହୁଛନ୍ତି ଘରର ବିତକୁ ଯେହୁ କରନ୍ତି ହରଣ ନିଜର ଦୋଷକୁ ଜେଲୁ ଚାନ୍ତି ଅନୁ କ୍ଷଣ। ଯିଏ ନିଜର ବିତ୍ତକୁ ହରଣ କରନ୍ତି, ସାହିତ୍ୟ ହୋଇଥିବା ପଇସାକୁ ଚୋରି କରିକି ନିଅନ୍ତି, ତତ୍ସହିତ ନିଜର ଦୋଷ। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ କରିଛନ୍ତି ନିଜର ଦୋଷକୁ ସ୍ୱୀକାର କରିବେ ନାହିଁ କଳିହତ ମଣିଷ ମାନେ। ଯଦି ନିଜର ଦୋଷକୁ ସ୍ୱୀକାର କରିଦିଅନ୍ତି ଗୁରୁଙ୍କ ପାଖରେ, ସଜ୍ଜନଙ୍କ ପାଖରେ, ଭଗବାନଙ୍କ ପାଖରେ ଉଚ୍ଚ କଣ୍ଠରେ ଯଦି ସ୍ୱୀକାର କରିଦିଅନ୍ତି ତାହେଲେ ମୁକ୍ତି ମିଳିଯାଏ। କପଟି ଲମ୍ପଟି ଅବା ପର ନିନ୍ଦାକାରୀ ଯେଉଁମାନେ ବଡ଼ ପଣେ ଗର୍ବ ମନେ କରି ଆଉ ପ୍ରାଣୀ ହିଂସା କରନ୍ତି ଧର୍ମକୁ ନ ମାନନ୍ତି ମିଛ କହି ପର ଘର ଭାଙ୍ଗି ଯେ ଦିଅନ୍ତି। ମହାପୁରୁଷ କହୁଛନ୍ତି ରାଧାକୃଷ୍ଣ ନାମର ରହସ୍ୟ କେତେ। ଯେଉଁ ରାଧାରାଣୀ ତ୍ରିପୁର ସୁନ୍ଦରୀ ଆସିଛନ୍ତି, ସେ ତ୍ରିପୁର ସୁନ୍ଦରୀ ରାଧାରାଣୀଙ୍କର ନାଁ ନେଲେ କ'ଣ ହେଇଥାଏ, ଯଦି କପଟି ଆପଣ ହେଇଥାନ୍ତି, ଲମ୍ପଟି ହେଇଥାନ୍ତି ଏବଂ ବଡ଼ପଣରେ ଗର୍ବ କରନ୍ତି, ବଡ଼ପଣରେ ଗର୍ବ କଲେ ଅପରାଧ ହୁଏ, ସେଇ ବଡ଼ପଣ ଆଉ ପରଜନ୍ମରେ ରହେ ନାହିଁ, ଭିକାରୀ ହେବାକୁ ହୁଏ। ଏବଂ ପ୍ରାଣୀ ହିଂସା ଯେଉଁମାନଙ୍କର ଥାଏ ତତ୍ ସହିତ ମିଛ କହିକିରି ପର ଘର ଯେ ଭାଙ୍ଗି ଦିଅନ୍ତି, ତତ୍ ସହିତ ଆହୁରି ଅନେକ କଥା ଅଛି ସେ ପ୍ରସଙ୍ଗରେ କହୁଛନ୍ତି ସେମାନେଟି କୁମ୍ଭି ପାକେ ପଡ଼ନ୍ତି ନିଶ୍ଚୟ ଆୟୁ ଶେଷ ନାନା ଦୁଃଖ ଲଭେ ତାଙ୍କ କାୟ। ଶରୀର କୁମ୍ଭି ପାକ ନର୍କରେ ପଡ଼ିଲା ଭଳି ଯନ୍ତ୍ରଣା ଭୋଗ କରେ, ବୃଶ୍ଚିତ ଦଂଶନ ଅର୍ଥାତ୍ କଙ୍କଡ଼ା ବିଛା କାମୁଡ଼ିଲେ ଯେଭଳି ଯନ୍ତ୍ରଣା ପାଏ ଶରୀର ମୃତ୍ୟୁ ସମୟରେ, ସେହିଭଳି ଭାବରେ ଶରୀର ଯନ୍ତ୍ରଣା ପାଇବ, ଛଟ ପଟ ହେଇକି ମରିବେ ନିଶ୍ଚିତ ଭାବରେ, ଆପଣଙ୍କର ହାଡ଼ କମ୍ପିବ ଏବଂ ଜଳି ଉଠିବ। ଯଦି ପାପ କରିଥାନ୍ତି, ରାଧା ନାଁ ନ ନେଇଥାନ୍ତି, କୃଷ୍ଣ ନାଁ ଉଚ୍ଚାରଣ କରିନଥାନ୍ତି, ଆଉ ଏତେ ଯେଉଁ କହିଲେ ପାପର ଯେଉଁ ତାଲିକା ଦେଲେ କେଉଁଠାରୁ ନା ପର ବିତ୍ତକୁ ହରଣ କରିବା ଠାରୁ ଆରମ୍ଭ କରି କପଟି ଲମ୍ପଟି ଠାରୁ ଆରମ୍ଭ କରି ପର ନାରୀ ହରଣ ଠାରୁ ଆରମ୍ଭ କରି ଯେତିକି ଗୁଡ଼ିଏ କଥା କହିଛନ୍ତି ସେମାନଙ୍କର ଆୟୁ ଶେଷ କାଳରେ
ସେମାନେ ଲଭନ୍ତି ଦୁଃଖ ପାଆନ୍ତି। ସେମାନେ ଯେବେ କଥାଏ ପାରିବେ ଟି କରି। ଶେଷରେ ମହାପୁରୁଷ ଅତ୍ୟନ୍ତ ବଡ଼ ଦୟାଳୁ। ମହାପୁରୁଷ ଅତ୍ୟନ୍ତ କହୁଛନ୍ତି ଯଦି ଅନ୍ତତଃ ଏତେ ପାପ କରିଛନ୍ତି, ଏତେ ପାପ କରିଥିବା ସତ୍ତ୍ୱେ ଯଦି ସେମାନେ ଯେବେ କଥାଏ କରିବେ ଟି କରି, ଗୋଟିଏ କଥା ଯଦି ସେମାନେ କରିବେ କରିପାରିବେ ପାରିବେ ଟି କରି, କୃଷ୍ଣର ନାମକୁ ଦୃଢ଼ ହୃଦେ ଥିବେ ଧରି, ଜ୍ଞାନେ ବା ଅଜ୍ଞାନେ ଯେତେ ପାପ କରିଥିବେ, ରାଧା କୃଷ୍ଣ ବୋଲି ଯେବେ ଅନ୍ତରେ ଭାବିବେ। ଯେତେ ପାପ କରିଥାଉ ନା କାହିଁକି, ନାରୀ ହତ୍ୟା ଠାରୁ ଆରମ୍ଭ କରିକି ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ, ଏବଂ ଅହଂ ମଦମତ୍ତଠାରୁ ଆରମ୍ଭ କରିକି କପଟତା ପର୍ଯ୍ୟନ୍ତ, ବିଶ୍ୱାସଘାତକତା ପର୍ଯ୍ୟନ୍ତ, ଯଦି ଶେଷ ସମୟରେ ହେଉ ବା ହୃଦୟ କନ୍ଦରରେ ଭାବନା ଭିତରେ ରାଧାକୃଷ୍ଣ ବୋଲି ଅନ୍ତରରେ ଭାବନା ହେଉଥାଏ, ତାହେଲେ ସବୁ ପାପ ପ୍ରକ୍ଷାଳନ ହୋଇଯାଏ। ନିଶ୍ଚୟ ତ୍ରିପୁରା ସେ ମୋ ଅଙ୍ଗେଲି ନ ହେବ, ସତ୍ୟ ସତ୍ୟ ଏହି କଥା ଅଟ ଏଟି ଧ୍ରୁବ। ନିରାକାର କହୁଛନ୍ତି, ଗୋଲକମଣ୍ଡଳର ଅଧିନାୟକ କହୁଛନ୍ତି, ଏ ତ୍ରିପୁରା ଏହା ସତ୍ୟ ସତ୍ୟ ସତ୍ୟ, ଯିଏ ରାଧା ନାମ ନେଇଯାଏ, ଯିଏ କୃଷ୍ଣ ନାମ ଉଚ୍ଚାରଣ କରେ, ସେ ନିଶ୍ଚିତ ଭାବରେ ମୋ ଦେହରେ ଲୀନ ହୋଇଯିବ। ଯାଅ କୃଷ୍ଣ ସଙ୍ଗେ ତୁ ହି ମଞ୍ଚେ ବି ହରିବୁ, ସେ ପୁରେ ରାଧା ରୂପରେ କାମନା ହୋଇବୁ। ବିଷ୍ଣୁ କହୁଛନ୍ତି, ନିରାକାର କହୁଛନ୍ତି, ତ୍ରିପୁରା ତୁମେ ଯାଅ ମଞ୍ଚପୁରକୁ, ଆନନ୍ଦ କର, ଆନନ୍ଦ କର, ଆନନ୍ଦ ବୃନ୍ଦାବନରେ ଲୀଳା ରଚନା କରି ଆନନ୍ଦ କରି ପୁଣି ଫେରିଆସ ମୋ ପାଖକୁ। ନିରାକାର ବିଷ୍ଣୁ ଗୋଲକ ମଣ୍ଡଳର ଅଧିନାୟକ ଭଗବାନ ବିଷ୍ଣୁ କହୁଛନ୍ତି, ହେ ତ୍ରିପୁରା ତୁମେ ଯାଅ ଗୋପପୁରକୁ, ଏବଂ ଗୋପପୁରରେ ଭଗବାନ କୃଷ୍ଣଙ୍କ ସହିତ ଲୀଳା ରଚନା କର, ରାସ ରଚନା କର, ଏବଂ ଯାହା ଯେଉଁଥିପାଇଁ ଭଗବାନ ମୋର ଅଂଶ ନେଇ କୃଷ୍ଣ ଜନ୍ମ ହୋଇଛନ୍ତି ସେ କାର୍ଯ୍ୟ ସମ୍ପାଦନ କରି କୌଣ ପକୁଳକୁ ନାଶ କରି ପୁଣି ଫେରିଆସ। ସାକ୍ଷାତରେ ଲକ୍ଷ୍ମୀ ତୁ ହିଁ ଅଟୁ ଗୋ ତ୍ରିପୁରା, ଅଜୋନି ସମ୍ଭୂତେ ଜାତ ହୁଅ ବସୁନ୍ଧରା। ଭଗବାନ କହିଲେ ଯେ ତୁମେ ହେଉଛ ସାକ୍ଷାତରେ ଲକ୍ଷ୍ମୀ, ୟା ପୂର୍ବରୁ ତ କହିଲେ ତୁମେ ଆଦିମାତା, ଏବେ କହୁଛନ୍ତି ସାକ୍ଷାତରେ ଲକ୍ଷ୍ମୀ ମହାଲକ୍ଷ୍ମୀ। ହେ ତ୍ରିପୁରା ତୁମେ କିନ୍ତୁ ଅଜୋନୀ ସମ୍ଭୂତା, ତୁମର ଜନି ଜନ୍ମ ନାହିଁ, ତୁମେ ଅଜୋନୀ ସମ୍ଭୂତା ଭାବରେ ମର୍ତ୍ତ୍ୟପୁରରେ ଗୋପପୁରରେ ଜନ୍ମଗ୍ରହଣ କର, ବସୁନ୍ଧରାରେ ତୁମର ଜନ୍ମ ହଉ, ଏ କଥା କାମନା କରିଛନ୍ତି ଏବଂ ନିର୍ଦ୍ଦେଶ କରିଛନ୍ତି ନିରାକାର ବିଷ୍ଣୁ। ଦେବ କାର୍ଯ୍ୟ ଯେଣୁ ନାରୀ ରୂପେ ହେବୁ ଜାତ, ସର୍ବଦା ଗୋ ଲକ୍ଷ୍ମୀ ତୁ ହିଁ ଅଜୋନୀ ସମ୍ଭୂତ। ଏଇ ପୃଥିବୀ ପୃଷ୍ଠ ଉପରେ ଯେତେ ବାର ଯାତନା ଆସିଛି, ଅହଂ ପ୍ରମତ୍ତ ହୋଇଛନ୍ତି ଦାନବ କୁଳ, ଏବଂ ଅସୁରର ସ୍ୱଭାବ ନେଇ ଏ ମଣିଷ ଯେତେ ଅହଂ ପ୍ରମତ୍ତ ହେଉଛି ଆସୁରିକ ସ୍ୱଭାବରେ, ସେମାନଙ୍କର ବିନାଶ ପାଇଁ ଯେତେବେଳେ ପ୍ରୟୋଜନ ପଡ଼ିଛି ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରିଛନ୍ତି, ଏବଂ ମଧ୍ୟ ଅବତାର ଗ୍ରହଣ କରିଛନ୍ତି ମା ମାନେ, ଅର୍ଥାତ୍ ଆଦିଶକ୍ତି ଦୁର୍ଗା ହୁଅନ୍ତୁ, ମହାଲକ୍ଷ୍ମୀ ମହାଲକ୍ଷ୍ମୀ ହୁଅନ୍ତୁ, ଏ ସମସ୍ତେ ଅଜନୀ ସମ୍ଭୂତା ଭାବରେ ବିଭିନ୍ନ ପ୍ରକାରାନ୍ତରେ ବିଭିନ୍ନ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ଏବଂ ଏହା କେବଳ ଦେବକାର୍ଯ୍ୟ ସମ୍ପାଦନ ପାଇଁ। ସେଇଥିପାଇଁ କୁହାଗଲା, ଦେବ କାର୍ଯ୍ୟ ଯେଣୁ ନାରୀ ରୂପେ ହେବୁ ଜାତ, ସର୍ବଦା ଗୋ ଲକ୍ଷ୍ମୀ ତୁ ହିଁ ଅଜୋନୀ ସମ୍ଭୂତ, ତୁମେ ଅଜୋନୀ ସମ୍ଭୂତ, ଅର୍ଥାତ୍ ରାଧାରାଣୀ ହେଉଛନ୍ତି ଅଜୋନୀ ସମ୍ଭୂତା। ଯେଣୁଟି କୃଷ୍ଣର ତୁମ୍ଭେ ଅର୍ଦ୍ଧ ଅଙ୍ଗ ହେବ, ତେଣୁଟି ପୁତ୍ର ଦୁହିତା ଜନ୍ମ ନ କରାଇବ। ତୁମେ ଯେହେତୁ ଅଜୋନୀ ସମ୍ଭୂତ,
ଏବଂ ତୁମେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧ ଅଙ୍ଗ ସେଇଥିପାଇଁ ଗୋ ତ୍ରିପୁରା ତୁମର ପୁତ୍ର କନ୍ୟା ହେବେ ନାହିଁ। ଏ କଥା ନିରାକାର ପୂର୍ବରୁ ସମ୍ଭାଷଣ କରିସାରିଛନ୍ତି। ଯାଅ ଗୋ ତ୍ରିପୁରା ତୁମ୍ଭେ ନଥା ଗୋଲୋକରେ ବିଷ୍ଣୁ ଆଜ୍ଞାରେ ତ୍ରିପୁରା ଚଳେ ଧୀରେ ଧୀରେ ଗୋଲୋକୁ ଚଳେ ତ୍ରିପୁରା অতি তোষ মনে গোপে আসি ভেটিলা কালিন্দী পদ্ম বনে। মা ত্রিপুরা কিপর ভাবে জন্ম হয়েছেন সে বৃত্তান্ত হচ্ছে নিরাকার যেতবে নির্দেশ করে সারি এবং কুমার যে গোলকরে আর তুমি দণ্ডে রুহ না। গোলক বিষ্ণু কুমার ত্রিপুরা তুমি আর দণ্ডে গোলকরে রুহ না। ଏବଂ ଏକ ଆଜ୍ଞା ପାଇସାରିଲା ପରେ ନିର୍ଦ୍ଦେଶ ପାଇସାରିଲା ପରେ ଏ ଆଜ୍ଞା ପାଇ ତ୍ରିପୁରା ବଡ଼ ହରଷ ମନରେ ବଡ଼ ଖୁସିରେ ଧୀରେ ଧୀରେ ଗମନ କରିଛନ୍ତି। ଅତି ତୋଷ ମନେ ବୋଲି କୁହାଯାଇଛି ଏବଂ ଆସି ପହଞ୍ଚିଛନ୍ତି କେଉଁଠି ପହଞ୍ଚିଛନ୍ତି ଗୋପପୁରର କାଳିନ୍ଦୀ ହ୍ରଦ କୂଳରେ ଆସି ଉପବେଶନ କରିଛନ୍ତି କାଳିନ୍ଦୀ ପଦ୍ମ ବନରେ। କାଳିନ୍ଦୀ ହ୍ରଦର ପଦ୍ମ ବନରେ ମା ଅଜନୀ ସମ୍ଭୂତା ପଦ୍ମରୁ ଜନ୍ମ ହୋଇଛନ୍ତି। ପଦ୍ମ ପୁଷ୍ପ ଉପରେ ନିଜେ ମାୟା ରୂପ ଧାରଣ କରି ମାୟା ସଂହାର କରି ସେ କ୍ଷୁଦ୍ର ହୋଇଯାଇଛନ୍ତି ଏବଂ ପଦ୍ମ ଉପରେ ଶୟନ କରିଛନ୍ତି। ଦେଖି ପଦ୍ମ ବନ ମନେ ହରଷ ହୋଇଲା ନିଜ ଅଙ୍ଗ ଗୋପ୍ୟ କରି କ୍ଷୁଦ୍ର ଅଙ୍ଗ ହେଲା। ଗୋପର କାଳିନ୍ଦୀ ହ୍ରଦ କୂଳରେ ଯେତେବେଳେ ଆସିକି ତ୍ରିପୁରା ପହଞ୍ଚି ଯାଇଛନ୍ତି ଏବଂ ତ୍ରିପୁରା ସଙ୍ଗେ ସଙ୍ଗେ କ'ଣ କରିଛନ୍ତି ନା ପଦ୍ମବନକୁ ଦେଖି ବଡ଼ ଖୁସି ହୋଇଯାଇଛନ୍ତି। ପଦ୍ମ ସେଇଥିପାଇଁ ମହାଲକ୍ଷ୍ମୀଙ୍କର ବଡ଼ ପ୍ରିୟ ଏବଂ ପଦ୍ମବନ ପାଖରେ ପହଞ୍ଚି ପଦ୍ମକୁ ଦେଖି ଖୁସି ହୋଇସାରିଲା ପରେ ନିଜ ଅଙ୍ଗକୁ ଗୋପ୍ୟ କରିଦେଇଛନ୍ତି। ତ୍ରିପୁରାଙ୍କର ସ୍ୱ ଅଙ୍ଗ ଯେଉଁ ଥିଲା ତାକୁ ଗୋପ୍ୟ କରିଛନ୍ତି ଅର୍ଥାତ୍ କ୍ଷୁଦ୍ର ଅଙ୍ଗ ହୋଇଯାଇଛନ୍ତି। ଜବେକ ପ୍ରମାଣେ ମୂର୍ତ୍ତି ଧରେଣ ତ୍ରିପୁରା ପଦ୍ମ କେଶର ମଧ୍ୟରେ ରହି କରେ ଲୀଳା। ସେ ସୂକ୍ଷ୍ମ ରୂପ ଧାରଣ କରିଛନ୍ତି ତ୍ରିପୁରା କାଳିନ୍ଦୀ ହ୍ରଦ କୂଳରେ ପହଞ୍ଚି ଯାଇଛନ୍ତି ଏବଂ କାଳିନ୍ଦୀ ହ୍ରଦ କୂଳରେ ପହଞ୍ଚି ପଦ୍ମମନକୁ ଦେଖି ଖୁସି ହୋଇଛନ୍ତି। ଖୁସି ହୋଇସାରିଲା ପରେ ଯବକ ପ୍ରମାଣ କ୍ଷୁଦ୍ର ସୂକ୍ଷ୍ମ ରୂପ ଧାରଣ କରିଛନ୍ତି। ସୂକ୍ଷ୍ମ ରୂପ ଧାରଣ କରି ପଦ୍ମ କେଶର ଉପରେ ନିବାସ କରିଛନ୍ତି। ଏହି ସମୟରେ ପୂର୍ବ ଦିଗେ ଦିନମଣି ପ୍ରକାଶିଲେ ଯେଉଁ ପଦ୍ମ ବନେ ପ୍ରଫୁଲ୍ଲିତ ହୋଇଲା କତହୁଁ ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଉଛନ୍ତି। ରାତ୍ରିରେ କାର୍ଯ୍ୟ ସମ୍ପାଦନ ହୋଇଯାଇଛି ଏବଂ ପଦ୍ମ କେଶରରୁ ରାଧା ହୋଇଲେ ଉଦିତ ବିଷ୍ଣୁ ଆଜ୍ଞାରେ ସେ ରାଧା ନାମେ ହେଲେ ଖ୍ୟାତ ଅର୍ଥାତ୍ ପଦ୍ମ କେଶରରୁ ରାଧାରାଣୀ ଜନ୍ମ ହୋଇଛନ୍ତି। ଯେଉଁ ପଦ୍ମ ବନୁ ରାଧା ହୋଇଲେ ଉତ୍ପନ୍ନ ପ୍ରଫୁଲ୍ଲିତ ପଦ୍ମ ବନ ଦିଶଇ ଶୋଭନ। ସେଇଥିପାଇଁ ରାଧାରାଣୀଙ୍କ ପାଇଁ ପଦ୍ମବନ ବଡ଼ ଜାଜଲ୍ୟମାନ ହୋଇ ଉଠିଛି। ପ୍ରିୟ ଦର୍ଶକ ବନ୍ଧୁ, ରାଧାରାଣୀଙ୍କର ପୁଣି ପରବର୍ତ୍ତୀ ସମୟର ତାଙ୍କର ଯେଉଁ ଗଠନ ସେ ସମ୍ପର୍କରେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏବେ ସମୟ ହୋଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା ଏବଂ ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।